ସିଏମ୍ କିଷାନ ଯୋଜନା ପରେ ପରେ ଏବେ ଆସିଲା ପିଏମ୍ କିଷାନ ଯୋଜନାର ଖବର। ସିଏମ୍ କିଷାନ ଯୋଜନା କେତେକ ଚାଷୀ ଭାଇମାନେ ପାଇଲେଣି ତ କେତେକ ଚାଷୀ ଭାଇମାନେ ଏହି ସିଏମ୍ କିଷାନ ଟଙ୍କା ପାଇନାହାନ୍ତି। ଆପଣମାନେ ଆଦୌ ଚିନ୍ତା କରନ୍ତୁନି। ଆଜି ନହେଲେ କାଲି ଆସିବ ଏହି ସିଏମ୍ କିଷାନ ବା କାଳିଆ ଯୋଜନା ଟଙ୍କା। ଏହି ସିଏମ୍ କିଷାନ ଯୋଜନା ପରେ ଏବେ ପିଏମ୍ କିଷାନ ଯୋଜନାର ଖବର ଆସିଲା। ଏବେ ଚାହିଁ ରହିଛନ୍ତି ଚାଷୀ ଭାଇମାନେ ପିଏମ୍ କିଷାନର 20ତମ କିସ୍ତିକୁ। ତ ଦେଖନ୍ତୁ ଏହି 20ତମ କିସ୍ତି କେତେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଏଇଟା ମୁଁ କହୁନାହିଁ, ସରକାର ଅପଡ଼େଟ୍ ଦେଇଛନ୍ତି। ଦିନକ ପରେ ଦିନ ସରକାର ନିୟମ ବଦଳାଉଛନ୍ତି। ତ କେତେକ ଚାଷୀ ଭାଇମାନେ ସେମାନଙ୍କ ମନରେ ପ୍ରଶ୍ନ ହେଉଥିବ ଯେ ମୁଁ ପ୍ରଥମ କିସ୍ତିରୁ ଶେଷ କିସ୍ତି ପର୍ଯ୍ୟନ୍ତ ପାଇଥିଲି, ତ ଏବେ ମୋର କାହିଁକି ଏହି ପିଏମ୍ କିଷାନ ଟଙ୍କା ଆସିବ ନାହିଁ? ତ ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି ସେଟା ଆଦୌ ଭୁଲ। ତ ସରକାର ଦିନକ ପରେ ଦିନ ନିୟମ ବଦଳାଉଛନ୍ତି। ଆଜି ମୁଁ ଆପଣମାନଙ୍କୁ ସରକାର ଯେଉଁପରି ଅପଡ଼େଟ୍ ଦେଇଛନ୍ତି ସେହି ଅପଡ଼େଟ୍ଟି ଖବରକାଗଜରେ ପ୍ରକାଶ ପାଇଛି। ଆଜି ମୁଁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କ ସହ ଆଲୋଚନା କରିବି। ତ ଦେଖନ୍ତୁ ଆଜ୍ଞା, ଏହି 20ତମ କିସ୍ତି ଆସିବା ପୂର୍ବରୁ ଆପଣମାନେ ଏହି 3ଟି କାରଣ ଜାଣି ରଖନ୍ତୁ। ଯଦି ଏହି 3ଟି କାରଣ ନ ଜାଣିଲେ ଆପଣମାନେ ହୁଏତ 20ତମ କିସ୍ତି ଟଙ୍କା ଆପଣମାନଙ୍କର ଅଟକି ଯାଇପାରେ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏହି ପିଏମ୍ କିଷାନ ଯୋଜନା ଟଙ୍କା ପୁଣି 20ତମ କିସ୍ତି କେବେ ଆସିବ ଏବଂ କେଉଁମାନଙ୍କ ଆକାଉଣ୍ଟକୁ ଏହି 20ତମ କିସ୍ତି ଆସିବ। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଏହି 20ତମ କିସ୍ତି କେଉଁମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ମଧ୍ୟ କିଛି ଅପଡ଼େଟ୍ ଦେବି। ତ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ଏକ ଚାଷୀ ପରିବାରର କୃଷକ ଅଟନ୍ତି ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଟକି ଯିବ ପିଏମ୍ କିଷାନର 20 କିସ୍ତି ଟଙ୍କା, ଜାଣି ରଖନ୍ତୁ କାରଣ କ'ଣ ଅଛି। ଦେଖନ୍ତୁ ଆଜ୍ଞା, ଏହା ଧରିତ୍ରୀ ନ୍ୟୁଜ୍ରେ ଗତକାଲି 6ଟା 42 PM ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା ଖବର କ'ଣ ରହିଛି। ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 3ଟି କିସ୍ତିରେ ପ୍ରତ୍ୟେକ କିସ୍ତିରେ 2,000 ଟଙ୍କା ସ୍ଥାନାନ୍ତରିତ କରାଯାଏ। ଏବେ ସମସ୍ତ ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିଥିବେ ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି। ତ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବର୍ଷ 6,000 ଟଙ୍କା ସହାୟତା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥାଏ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 3ଟି କିସ୍ତିରେ ପ୍ରତ୍ୟେକ 2,000 ଟଙ୍କା ସ୍ଥାନାନ୍ତରିତ କରାଯାଏ। ଏବେ ସମସ୍ତ ଚାଷୀ ଭାଇମାନେ 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତ ଗତକାଲି ଅକ୍ଷୟ ତୃତୀୟାରେ ଏହି ସିଏମ୍ କିଷାନ ଟଙ୍କା ଆସିଛି। ଆଜି ପର୍ଯ୍ୟନ୍ତ ଆସିବ। ତ ଆପଣମାନେ ଆଦୌ ଚିନ୍ତା କରନ୍ତୁନି। ଏହି ସିଏମ୍ କିଷାନ ଟଙ୍କା ଆପଣମାନେ ଯଦି ଯୋଗ୍ୟ ଅଟନ୍ତି ନିହାତି ଆପଣମାନଙ୍କ ଆକାଉଣ୍ଟକୁ 2,000 ଟଙ୍କା ଲେଖାଏଁ ସିଧାସଳଖ DBT ମାଧ୍ୟମରେ ଆସିବ। ତାପରେ ଦେଖନ୍ତୁ, କିନ୍ତୁ କିଛି ଚାଷୀଙ୍କ କିସ୍ତି ଅଟକି ଯାଇପାରେ। ଜାଣି ରଖନ୍ତୁ ଏହା ପଛର କାରଣ କ'ଣ ଅଛି। ଦେଖନ୍ତୁ ଆଜ୍ଞା, ପୁଣି ସରକାର ଅପଡ଼େଟ୍ ଦେଉଛନ୍ତି ଯେ କେତେକ ଚାଷୀଙ୍କ କିସ୍ତି ଟଙ୍କା ଅଟକି ଯାଇପାରେ। ତ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଥିବ ଯେ ମୁଁ ପ୍ରଥମରୁ କିସ୍ତି ଟଙ୍କା ପାଉଥିଲି, ଶେଷ କିସ୍ତି ପର୍ଯ୍ୟନ୍ତ ପାଇସାରିଛି, ତ ଏବେ ମୋର କ'ଣ ପାଇଁ ଏହି କିସ୍ତି ଟଙ୍କା ଅଟକି ଯିବ? ଦେଖନ୍ତୁ ଆଜ୍ଞା, ସରକାର ଦିନକ ପରେ ଦିନ ନିୟମ ବଦଳାଉଛନ୍ତି।
ତ ଆସନ୍ତୁ ଜାଣିବା ସେହି କାରଣ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ 20ତମ କିସ୍ତି କେବେ ଆସିବ? ଦେଖନ୍ତୁ ଆଜ୍ଞା, ଏହି 20ତମ କିସ୍ତି କେବେ ଆସିବ ବୋଲି ସମସ୍ତ ଚାଷୀ ଭାଇମାନେ ଏବେ ଅପେକ୍ଷା କରିଛନ୍ତି। ତ ଦେଖନ୍ତୁ, ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ଶେଷ 18ତମ କିସ୍ତି ଅକ୍ଟୋବରରେ ଏବଂ 19ତମ କିସ୍ତି ଫେବୃଆରୀରେ ଆସିଥିଲା। ଆପଣମାନେ ମଧ୍ୟ ଟଙ୍କା ପାଇଥିବେ। ଯଦି ଯେଉଁମାନେ ଜାଣିନାହାନ୍ତି, 18ତମ କିସ୍ତି ଅକ୍ଟୋବରରେ ଆସିଥିଲା, ତାପରେ 19ତମ କିସ୍ତି ଫେବୃଆରୀରେ ଆସିଥିଲା। ଏହି ଢାଞ୍ଚା ଅନୁଯାୟୀ 20ତମ କିସ୍ତି ଜୁନ୍ ମାସରେ ଆସିପାରେ। ଦେଖନ୍ତୁ ଆଜ୍ଞା, ସରକାର ଏପର୍ଯ୍ୟନ୍ତ ତାରିଖ ଘୋଷଣା କରିନାହାନ୍ତି। ତ ଏହି 20ତମ କିସ୍ତି ଜୁନ୍ ମାସରେ ନିଶ୍ଚୟ ଆସିବ। ତ ସେହି ତାରିଖଟି କେବେ ରହିଛି ମୁଁ ଆପଣମାନଙ୍କୁ ଏହି PM କିଷାନ ଟଙ୍କା ଆସିବା ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ୍କୁ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, 19ତମ କିସ୍ତି ଫେବୃଆରୀରେ ଆସିଥିଲା। ତ 20ତମ କିସ୍ତି ଜୁନ୍ ମାସରେ ନିଶ୍ଚୟ ଆସିବ। ତାପରେ କେଉଁ ଚାଷୀଙ୍କ 20ତମ କିସ୍ତି ଅଟକି ଯାଇପାରେ? ଦେଖନ୍ତୁ ଆଜ୍ଞା, ପୁଣି ପ୍ରଶ୍ନ ରହିଲା ଯେ କେଉଁ ଚାଷୀ ଭାଇମାନଙ୍କ 20ତମ କିସ୍ତି ଅଟକି ଯିବ? ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। 1 ନମ୍ବରରେ ଆସିଲା EKYC ନ କରିଥିଲେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି PM କିଷାନ ଯୋଜନାରେ EKYC ନ କରନ୍ତି, ତାହେଲେ PM କିଷାନ ଯୋଜନାର କିସ୍ତି ଗୁଡ଼ିକ ପାଇପାରିବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣମାନଙ୍କର EKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ରହିପାରେ। ଏଥିପାଇଁ ଆପଣ ଆପଣମାନଙ୍କର ନିକଟସ୍ଥ CSC କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.gov.in କୁ ଯାଇ EKYC କରାଇ ନେବା ଉଚିତ। ଦେଖନ୍ତୁ ଆଜ୍ଞା, ଯଦି ଆପଣମାନେ ଏପର୍ଯ୍ୟନ୍ତ PM କିଷାନ ଯୋଜନାରେ EKYC କରିନାହାନ୍ତି, ତାହେଲେ ଆପଣମାନେ ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣମାନେ କିମ୍ବା ସରକାରୀ ପୋର୍ଟାଲ pmkisan.gov.in କୁ ଯାଇ ଆପଣମାନେ EKYC ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ତେଣୁ ଆପଣମାନେ ଡେରି କାହିଁକି କରିବେ? ଯଦି ଏପର୍ଯ୍ୟନ୍ତ ଆପଣମାନେ EKYC କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କିମ୍ବା CSC ସେଣ୍ଟରକୁ ଯାଇ ଆପଣମାନଙ୍କର PM କିଷାନ ଯୋଜନାରେ EKYC କରନ୍ତୁ। ନହେଲେ ଆପଣମାନଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। ତାପରେ 2 ନମ୍ବରରେ ଆସିଲା ଜମି ଯାଞ୍ଚ ନ କରିଥିଲେ। ଦେଖନ୍ତୁ ଆଜ୍ଞା, CM କିଷାନ ମଧ୍ୟ ସେହିପରି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ମାନିବାକୁ ପଡ଼ିବ। ଏହି CM କିଷାନ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଯଦି ଆପଣମାନେ CM କିଷାନ ଯୋଜନାରେ ମଧ୍ୟ EKYC କରିନାହାନ୍ତି, ତାହେଲେ ଶୀଘ୍ର ଆପଣମାନେ CM କିଷାନ ଯୋଜନାରେ EKYC କରାଇ ନିଅନ୍ତୁ। ତାପରେ ସେକେଣ୍ଡରେ ଆସିଲା ଜମି ଯାଞ୍ଚ ନ କରିଥିଲେ। ଭୂମି ଯାଞ୍ଚ ଅର୍ଥାତ୍ ଜମି କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚାଷୀମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ଯାଇପାରେ। ଦେଖନ୍ତୁ ଆଜ୍ଞା, 2 ନମ୍ବରରେ ଆସିଲା ଭୂମି ଯାଞ୍ଚ ଅର୍ଥାତ୍ ଆପଣମାନଙ୍କର ଜମିକୁ ଯାଞ୍ଚ କରନ୍ତୁ। ଯଦି ଆପଣମାନଙ୍କର ଜମି ବିକ୍ରି କରିଦେଇଛନ୍ତି, ତାହେଲେ ଆପଣମାନେ ଏହି CM ବା PM କିଷାନ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନଙ୍କର ଜମି ଅଲଗା କାହା ନାଁରେ କରିଦେଇଛନ୍ତି, ତାହେଲେ ଆପଣମାନେ ଏହି CM କିଷାନ କିମ୍ବା PM କିଷାନ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନେ ଆଗରୁ ଟଙ୍କା ପାଉଛନ୍ତି। ତାପରେ ଆସିଲା 3 ନମ୍ବର। ଯଦି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ କିମ୍ବା ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣମାନଙ୍କର କିସ୍ତି ବନ୍ଦ ହୋଇଯାଇପାରେ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରନ୍ତୁ। ଯଦି ଏପର୍ଯ୍ୟନ୍ତ କୌଣସି ଚାଷୀ ଭାଇମାନେ
ଆଧାର ଲିଙ୍କ୍ କରିନାହାନ୍ତି ଯଥାଶୀଘ୍ର ଆପଣମାନଙ୍କର ବ୍ୟାଙ୍କକୁ ଯାଇ ଆଧାର ଲିଙ୍କ୍ କରନ୍ତୁ। ନହେଲେ ଆପଣମାନଙ୍କର CM କିଷାନ ବା PM କିଷାନ ବା କୌଣସି ସରକାରୀ ଯୋଜନା ଗୁଡ଼ିକ ଆପଣମାନେ ପାଇପାରିବେ ନାହିଁ। ତାପରେ ଆପଣମାନେ ଯେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି ସେହି ବ୍ୟାଙ୍କକୁ ଯାଇ ଆପଣମାନଙ୍କର DBT ଲିଙ୍କ୍ କରନ୍ତୁ। DBT ଲିଙ୍କ୍ କରିଲେନି, ଯଦି ଆପଣମାନେ DBT ଲିଙ୍କ୍ କରିବେନି ତାହେଲେ କୌଣସି ଯୋଜନା ଗୁଡ଼ିକ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି ତେବେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏହି କାମକୁ ସମାପ୍ତ କରନ୍ତୁ, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ଦେଖନ୍ତୁ ଆଜ୍ଞା, ସରକାର ମଧ୍ୟ ଅପଡ଼େଟ୍ ଦେଇଛନ୍ତି ଯେ ଆପଣମାନଙ୍କର ଅସୁବିଧାକୁ ତୁରନ୍ତ ସମାପ୍ତ କରନ୍ତୁ। ଯଦି ଆପଣମାନଙ୍କର ବ୍ୟାଙ୍କକୁ, ଯେଉଁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଛନ୍ତି ସେହି ବ୍ୟାଙ୍କକୁ ଯାଆନ୍ତୁ ଏବଂ ସମସ୍ତ କାମକୁ ସମାପ୍ତ କରନ୍ତୁ। ଆପଣ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ତ ଏହିଗୁଡ଼ିକ ଅସୁବିଧାର ସମାପ୍ତ କରିଲେ ଆପଣମାନେ ନିଶ୍ଚୟ ଏହି ସରକାରୀ ଯୋଜନା ଗୁଡ଼ିକ, ସମସ୍ତ ସରକାରୀ ଯୋଜନା ଗୁଡ଼ିକ ପାଇପାରିବେ। ତ ଆପଣମାନେ ତିନୋଟି କାରଣ ଜାଣିପାରିଲେ, ଏହି ସବୁ ତିନୋଟି କାରଣକୁ ଆପଣମାନେ ତୁରନ୍ତ ହଟାନ୍ତୁ। ଯଦି ଏହି କାରଣ ଆପଣମାନଙ୍କର ଅଛି ତେବେ କୌଣସି ଯୋଜନା ଗୁଡ଼ିକ ଆପଣମାନେ ପାଇପାରିବେ ନାହିଁ କିମ୍ବା PM କିଷାନ ଯୋଜନା ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।